ଆରେ ବୁଝୁଛି ବାପା ନିଜ ଆଡ଼ୁ କହିଲେ କେମିତି ନାହିଁ କରୁଛନ୍ତି କହିଲେ? ଯାହା ବି ହଉ ଏ ସହର ତୁମର ଦରମାରେ ଘର ଚଳିବା କେତେ କଷ୍ଟସାଧ୍ୟ କହିଲେ ଆରିଆର ପୁଣି କିଛି ସେ ଅଛି ନା ନାହିଁ? ହଁ ଯେ କିଛି ନାହିଁ ମୋ ଧନଟା କର ବାପାକୁ ନେଇ ଓଲ୍ଡ ଏଜ୍ ହୋମରେ ନେଇ ରଖିବା ସେଠି ସେ ବୁଢ଼ା ଲୋକଙ୍କ ସହିତ ରହି ଖୁସିରେ ରହନ୍ତୁ ଆମେ ମଝିରେ ମଝିରେ ଯାଇ ଦେଖା କରି ଆସିବା ନା। ହଉ ଠିକ୍ ଅଛି। बापा अरे अजय बापा कौन कहूली कि अरे कौन कहब कहन बापा अरे ए खुंटटा मरे चाहिए कौन अरे जहाँ कहना से कह बापा ସେଠି ଯତ୍ନ ନେଇ ହେଉନି ଠିକ୍ ସେ ସେଠି ରଘୁ ମଉସା ବିରୋଧୀ କାକା ଥିଲେ ବୋଲି ସିନା ହସ ଖୁସିରେ ଦୂର କାଟୁଥିଲ। अरे नहीं जीए नथिले भी नाती आर्याटा तो अच्छी मो ता सहित ठीक आर्या तो ଏବେ କଲେଜ ଯାଉଛି ଆଉ ମୁଁ ତ ଅଫିସ ଯାଉଛି ଘରେ ମିନା କାମ କରି କରି ଥକି ଶୋଇଯାଉଛି। अरे तू सही कथा चिंता करना मु कहली बा मु एते भलरे अच्छी बापा ଏଇଠି ଆମର ଓଲ୍ଡ ଏଜ୍ ରୁମ୍ ଗୋଟେ ଅଛି। ମୁଁ କ'ଣ କହୁଥିଲି କି ତମେ ଯଦି ସେଇଠି ରହିଯାଆନ୍ତ ସେ ବାପା ସେଥିପାଇଁ ଚିନ୍ତା କରନି ସେଠି ଭଲ ଯତ୍ନ ନିଅନ୍ତି ଆଉ ଭଲ ଯତ୍ନ ନେବେ ତମ ଭଳି ବୟସ୍କମାନେ ସେଇଠି ଥିବେ। अरे थाउ थाउ तर से कथा किछि नहले मु ए बुढ़ा बयसाटे तो पाई आउ बछरबाक चाहुनी तमे ସେଥିପାଇଁ ଚିନ୍ତା କରିନି ବାପା। हौ पुआ तू जहाँ ठीक भावुचु सही निष्पत्ति ने ए सहर जगह जो देश जाई से फल खाई हौ तू जहाँ निष्पत्ति नौचु मु सेथिरे राजी। Sanghamitra Kara is kindly requested to be prepared for her next performance. अद्भुत अद्भुत तुम्हें भगवान जो मानकर बापा माँ दरकार नहीं कि मानक बापा माँ देल आ मु अनाथ हूँ ए ओल्ड एज होम मैनेजर हिसाब से दुख टिकट तो मिलूँ जगदीश भाई नमस्कार। अजय भाई आसतु आसतु मौसा नमस्कार नमस्कार अजय बाबू काली आपणकर डॉक्यूमेंट सारी देछि मौसा आज रहिबे तो हाँ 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 ये मोर इष्ट हौ तमे किसी चिंता करिबार नहीं कि असुविधा तमे जगदीश कहलो ना ना किसी असुविधा हेबनी एटी पिता दीनबंधु मौ समस्ते अछंती सेमानक सहित मिसिक रहिबे किसी असुविधा हेबनी चिंता करनी बापा। हाँ ताहले आउ कौन आउ कहीं तू तो समय नष्ट करिवो जा ମୁଁ ତାହେଲେ जा ଆସୁଛି ବାପା। देह पार जत्न नौथुबु रे ହେଲେ ଆସ। हाँ भाई आस किसी असुविधा हेबनी मौसा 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 आस आस
ମୁଁ ଆପଣଙ୍କ ରୁମକୁ ଛାଡ଼ି ଦେଉଛି। ମୁଁ ଏବେ ଆପଣଙ୍କ ପୁଅ ବୋଲି ମଉସା। ଆସ ଆସ ଆସ। କିଛି ଦିନ ପରେ କାହିଁ କେତେ ଦିନ ହେଲା ଘରୁ କେହି ଆସିଲାନି। ଓ ନିତ୍ୟା ଭାଇ, ଏମିତି କାହିଁକି ଲୁଚି ଲୁଚି ଲୁହ ପୁଛୁଛ ଯେ? ନାହିଁ ପିତାମ୍ବର, ଏ ପୁଅ ନାତି କଥା ଟିକେ ମନେ ପଡ଼ିଗଲା ତ ଟିକେ ଲୁହ ଜକେଇ ଆସିଲା। ହଁ, ଆମ ଭାଗ୍ୟ ତ ସେଇଆ, ଯେଉଁମାନଙ୍କୁ ଅଧିକ ଭଲ ପାଇଲେ ସେଇମାନେ ହିଁ ଅଧିକ କଷ୍ଟ ଦେବେ। ତମେ କହିଲେ ବି ସେମାନେ ବ୍ୟସ୍ତ ଲୋକ, କେମିତି ତାଙ୍କ ବ୍ୟସ୍ତ ସମୟରୁ ଆମ ପରି ବାପା ମାନଙ୍କ ପାଇଁ ସମୟ ପାଇବେ କହିଲ? ହେଲେ ବି ତ ତମେ ବି ତ ଦିନେ ତମ ବାପା ମାଙ୍କ କଥା ବୁଝୁଥିଲ କି ନାହିଁ? ହଁ, ସେ ତ 103 ବର୍ଷ ବଞ୍ଚିଥିଲେ ନା। ହେଲେ ବି ଆଗର ଯୁଗ ଆଉ କ'ଣ ଅଛି? ନିତ୍ୟା ଭାଇ, ହଉ ବିଚାରା ଏ ନିତ୍ୟା ମଉସା କୋଉ ଉପାଦାନରେ ଗଢ଼ା କେଜାଣି ଏଠାରେ ସଭିଏ ନିଜ ପୁଅ ଝିଅଙ୍କୁ ଗାଳି କରୁଛନ୍ତି, ଆଉ ଇଏ ଏଠି ସେମାନଙ୍କୁ ମନେ ପକାଇ କାନ୍ଦୁଛନ୍ତି। ହଉ ଛାଡ଼। ଆଉ କିଛି ଦିନ ପରେ କି ଗରମ ପ୍ରଭୁ, ଏ ନିଆଁ ଲଗା ମଶାରୀ ରାତିଟାରେ ଶୋଇ ଯାଉନାହାନ୍ତି। ଓ କ'ଣ ଦିନ ବନ୍ଧୁ? ନିତ୍ୟା ଭାଇ, ଆଁ କ'ଣ ଚାଲିଛି? ଏ କିଛି ନାହିଁ ପିତାମ୍ବର, ଏ ମଶା ଆଉ କ'ଣ ଶୋଇ ଦେଉଛନ୍ତି? ଅಯ್ୟୋ ଭାଇ, ହଁ। ତମ ପୁଅ ତ ଯେତେ ଥର ଆସୁଛି ସବୁ ଥର ପଚାରୁଛି କ'ଣ ଦରକାର ଆଣିଦେବା ପାଇଁ, ହେଲେ ତମେ ଏ କଳି ଲଗା ଗୁଡ଼ା କଥା କାହିଁ କରୁଛ? ଆରେ ସହର ଜାଗା, ବିଚରାଟା 5 ପରାଣିକି ଚଳେଇବା କେତେ କଷ୍ଟ ତମେ କାହାକୁ ବୁଝିବ? ଆଉ ଏପଟେ ନାତି ଟୋକାଟା କି ବଡ଼ ହାକିମ ହବ ବୋଲି ପାଠ ପଢୁଛି ଯେ ତା ପାଇଁ ପୁଣି ପୁଳା ପୁଳା ଟଙ୍କା। ଏହି ସମୟରେ ମୁଁ ତାକୁ ବୋଝ ଉପରେ ଲଳିତା ଦେବାକୁ ଚାହୁଁନି। ଆଉ ଆମେ ବି ତ ଗାଁରେ ବଢ଼ିଥିବା ଲୋକ, ଏସବୁ ଆମ ଦେବସ୍ୟା। ଧନ୍ୟ ଧନ୍ୟ କହିବଣି ମଣିଷ। 10 ବର୍ଷ ପରେ
ଏଇ ଟାଇମରେ ତ ଆସିଯିବା କଥା, କାହିଁ ଆସିଲାନି ଯେ? କ'ଣ କି ଦୀନବନ୍ଧୁ ମଉସା, ଆଜ୍ଞା। ଆଜି ଏ ନଦିଆ ମଉସା ଏତେ ଦୁଃଖୀ ଯେ? ହଁ, କେତେ ଦେଖିବ ଏଇ ଭୂତ ରାଷ୍ଟ୍ରଟାକୁ। ତାର ବାପା ପରା ସେ ପୁରା ଏକାଥରେ ରିଟାୟାର ହେଇଯିବ, ମାନେ ତା ପୁଅ ଜାଣିଲ, ସେଇଥିପାଇଁ ପରା ସେ ଆଜି ପୁରା ଦୁଃଖରେ ଦୁଃଖୀ ହେଇଯାଇଛି। ବାପା ଆରେ ତୁ ଆସିଲୁ, ହଉ। ହଁ ବାପା, ଆଉ ତୋ ଖବର କ'ଣ? ଖବର କ'ଣ ଆଉ ବାପା, ଆର ମାସରେ ତ ରିଟାୟାରମେଣ୍ଟ। ତାପରେ କ'ଣ କରିବୁ ବୋଲି ଭାବିଛୁ? ତାପରେ ଆଉ କ'ଣ କରିବି, ଘରେ ବସିବା କଥା। କ'ଣ ବା ଆଉ ଅଧିକ ଶିଖିଛି ଯେ କି କାମ କରିବି? ହଉ ଛାଡ଼ ସେ କଥା ବାପା, ତମର କ'ଣ କିଛି ଦରକାର ଥିଲା? ହଁ, ଆଗରୁ ଦରକାର ପଡ଼ିନଥିଲା। ତୁ ମୋ ପାଇଁ ଖଣ୍ଡେ ଫ୍ୟାନ୍ ମୋ ଛାତରେ ଲଗେଇଦବୁ। ଭାରି ଗୁଳୁଗୁଳିରେ ପୁଅ ରହି। ହଉ ବାପା, ଠିକ୍ ଅଛି, ଆରାଧନକୁ ଆସିଲେ ଜାଣିବି। ମୁଁ ଏବେ ଆସୁଛି ବାପା। ଯିବୁ ଯା, ଆଉ ନାତି କହିବୁ ମୁଁ ଏଠି ଭଲରେ ଅଛି। ହଁ ବାପା କହିବି। ମଉସା, ଓ ମଉସା, 15 ବର୍ଷ ହେଲାଣି ଆପଣଙ୍କୁ ଦେଖି ଦେଖି ଆସୁଛି। ଆପଣଙ୍କର ପୁଅ କେତେ ଥର ଆପଣଙ୍କୁ କହିଛି, ହେଲେ କୋଉ ଥର କିଛି ମାଗିନ। କେଡ଼େ କେଡ଼େ ଖରା ଦିନ ବି ଯାଇଛି, ପୁଣି ଏ ଖରା ଦିନ ନ ଆସୁଣୁ ଫ୍ୟାନ୍ଟିଏ ଲଗେଇବା ପାଇଁ କହିଲ ଯେ। ଜଗଦୀଶ ବାବୁ, ମୋ ପୁଅ ଆର ମାସକୁ ରିଟାୟାର୍ଡ ନେବ। ସେ ତ ବୁଢ଼ା ହେଇଗଲାଣି ନା, ତାର ଆଉ ଘରେ କି କାମ? ମୋ ପୁଅ ମତେ ଅଦରକାରୀ ହେଇଯିବାରୁ ଯେମିତି ଏ ଓଲ୍ଡ ଏଜ୍ ହୋମରେ ରଖିଦେଇ ଗଲା, ଆଉ କିଛି ଦିନ ପରେ ତା ପୁଅ ବି ତାକୁ ଏମିତିକା ଓଲ୍ଡ ଏଜ୍ ହୋମରେ ରଖିଦେଇ ଆସିବ। ମୁଁ ତ ଗାଁ ଗହଳିରେ ବଢିଥିଲି, ହେଲେ ମୋ ଅଜୁଟା ଭାରି ସୁକୁମାରିଆ। ସେ ଏଡେ ବଡ଼ ଖରା ତାତି ସମ୍ଭାଳି ପାରିବନି। ତା ପୁଅ ତା ପାଇଁ ଲଗଉ କି ନ ଲଗଉ, ମରିବା ପୂର୍ବରୁ ମୁଁ ତ ଲଗେଇ ଦେଇ ଯାଏ। କିଛି ନହେଲେ ମୋ ଅଜୁଟା ରାତିରେ ଟିକେ ଶାନ୍ତିରେ ଶୋଇ ପାରିବ। ସତରେ କି ବିଚିତ୍ର ଏ ଦୁନିଆ। ତଳ ବରଡ଼ା ଖସୁଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ଦେଖିଥାଇ କରି କହୁଛି ରହ ରହ, ତୋ ଦିନ କାଳ ଆସୁଛି।